ବର୍ଷରେ ରିଲିଜ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ରାଧେ ରାଧେ। ଫେକ୍ ନ୍ୟୁଜ୍ ତମେ ଏଠାରେ ନ୍ୟୁଜ୍ ତ ଖୋଜି ପାଉନ। ତାପରେ ନୂଆ ନୂଆ ସବୁ ତମେ କଣ୍ଟେଣ୍ଟ ତିଆରି କରିବା ପାଇଁ ଯାହା ସବୁ ତମେ କାଟୁଛ, କୋଉଠି ଖୋଜି ଖୋଜି ଆଣୁଛ ତମେ ଜିନିଷ? ରାଧେ ରାଧେ କଣ ପାଇଁ କହିଛି? ରାଧେ ରାଧେ ଦି କଥା ଶେଷରେ ଯେ ରାଧେ ରାଧେ କହନ୍ତି ମଣିଷ, ସେଇ ଅର୍ଡ଼ଟାକୁ ନେଇକି ତମେ ଏତେ ବଡ କରୁଛ। ଖାଲି ଆମ ଧନ୍ଦା ନାହିଁ କିଛି, ତମର ଏଇଟା କାମ ଧନ୍ଦା, ମୁଁ ଯାଇନଥିଲି ଭୁଲି ଗଲି। ଆଉ ଯେଉଁଥିରେ ନାୟକ ଅଛନ୍ତି ଅନୁଭବ ମହାନ୍ତି ଆଉ ଅରିନ୍ଦମ ରୟ, ଆଉ ତାଙ୍କ ବିପକ୍ଷରେ ଖଳନାୟକ ଭୂମିକାରେ ଶୁଣନ୍ତୁ ଆଜ୍ଞା, ତୋର କହିବ ଯେ ଆମର ଖଳନାୟକ କିଏ ହବ? ରାଧେ ରାଧେ ସିନେମା ଯୋଉ ଆସିବ 2024ରେ ଖଳନାୟକ କିଏ ହବ? ଖାସକା ନ୍ୟୁଜ୍ ଦେଲା କହିବ। ଶୁଣ କରିବେ ମନୋଜ ମିଶ୍ର, ଆଉ ସେ ଫିଲ୍ମ ଗୋଟେ ହ୍ୟୁଜ୍ ଫିଲ୍ମ, ଗୋଟେ ବଡ ଫିଲ୍ମ, ଯେଉଁ ଫିଲ୍ମରେ ଜଳନ୍ତା ନିଆଁରେ ଘିଅ ପକେଇବା। ଶିଖନ୍ତୁ ଟିକେ, ଶିଖନ୍ତୁ ତାଙ୍କ ଫାଲକା ନ୍ୟୁଜ୍ ବାଲାଠୁ ଶିଖ କେମିତିକି ମାନେ ପୁଣି ଏଗାର ଘଣ୍ଟା ବସି ଶେଷ ହଉନି, ପୁଣି ଚାଲିବ ପ୍ରଡକ୍ସନ ର ଭ୍ୟାଲୁ ଥିବ ଉନ୍ନତ ମାନର, ଯେଉଁ ସିନେମାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ହେବ ଚର୍ଚ୍ଚା। ଏବେ ଜଣେ ଅନ୍ତର୍ଜାତୀୟରେ ଚର୍ଚ୍ଚା କରାଇବା ଲାଗି ଯୋଉ ଅବସ୍ଥା କରିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ପୁଣି ଆସିଛି ଆଉ ଗୋଟେ ନେଇକି ଖାଲିରେ ଶୃଙ୍ଖଳାରେ ଝଗଡ଼ା ଲଗାଇବା ପାଇଁ ଆମ ଭାସ୍କର ନ୍ୟୁଜ୍ ଚ୍ୟାନେଲ ହେଲା। ହଁ, ଅନ୍ତର୍ଜାତୀୟରେ ହବ ଚର୍ଚ୍ଚା, କେବେ ବି ନୁହଁ, ଏ ସ୍ୱପ୍ନ କେବେ ବି ଦେଖିବ ନା, ହେଲା ଅନ୍ତର୍ଜାତୀୟରେ ଇଏ କରିବ। କାଇଁ ମନୋଜ ମିଶ୍ର କଣ କରୁଛି କି? ମନୋଜ ମିଶ୍ର କଣ କରୁଛି ଏବେ? ସିନେମାର ନାଁ ରହିବ ରାଧେ ରାଧେ। ଦର୍ଶକବନ୍ଧୁ ଭଲ କରି ଦେଖି ନିଅନ୍ତୁ ଏଇ ପୋଷ୍ଟକୁ। ସାଙ୍ଗମାନେ ଗୋଟେ କଥା ଶୁଣ ହେଲା, କାହିଁକିନା ଆମ ଅରିନ୍ଦମ ଭାଇ ହେଲା ଗୋଟେ ବଙ୍ଗାଳୀ, ବଙ୍ଗାଳୀ କାଷ୍ଟରୁ ବିଲଙ୍ଗ କରନ୍ତି ହେଲା, ତ ବଙ୍ଗାଳୀ ମାନେ କଣ କହନ୍ତି ନା କଥା କହିସାରିଲା ପରେ ରାଧେ ରାଧେ କୁହନ୍ତି, ଠିକ ଅଛି? ଆଉ ଦେଖା ଭେଟ ହେଲେ ମାନେ ବି ରାଧେ ରାଧେ କୁହନ୍ତି। ସେଥିପାଇଁ ଏ କଥାଟା ହେଡ଼ିଟା ଲେଖିକି ଯେ ମନୋଜ ଭାଇ ଆସ ଆମେ ମିଶିକି କାମ କରିବା, ଠିକ ଅଛି? ଆଉ ଗୋଟେ ଅନ୍ତର୍ଜାତୀୟ ଭଳିଆ ଗୋଟେ କାମ ହବ, ଏମିତି କରି ଲେଖିକି ଗୋଟେ ଟ୍ୱିଟର ଛାଡ଼ି ଦେଇଛି, ମୁଁ ଦେଇଦଉଛି ଦେଖିବାକୁ, ଠିକ ଅଛି? ତ ଲାଷ୍ଟ ଆଡ଼କୁ କହିଲେ କଣ ରାଧେ ରାଧେ, ତା ନେଇକି ଆମ ମିଡିଆ ବାଲା ପାଖରେ, ଆମ ଓଡ଼ିଶା ଫାସ୍କା ଚ୍ୟାନେଲ ବାଲା ତାଙ୍କ ପାଖରେ ପୋଷ୍ଟଟା ସାମ୍ନାରେ ପଡିଛି। ଖୋଜି ଏମାନେ ଖୋଜନ୍ତି ନା, ଖୋଜନ୍ତି ଜିନିଷ ଯେ କୋଉଠି କଣ ଅଛି ଖୋଜିକି ବାହାର କରିବ। ଅରିନ୍ଦମର ପୋଷ୍ଟ ଦେଖୁଥାଏ, ବଡ ବଡ ସେଲିବ୍ରିଟିଙ୍କ ପୋଷ୍ଟ ଦେଖୁଥାଏ ଯେ କଣ ଗୋଟେ ବାହାରିବ, ଆମେ କାହାକୁ ନେଇ ଗୋଟେ ଗୋଟେ କଣ୍ଟେଣ୍ଟ ତିଆରି କରିବା ଟିଆର୍ପି ପାଇଁ, ସେ ଆଉ ତ କାମ ନାହିଁ, ଠିକ ଅଛି ନା? କାରଣ ହେଲା ଏଇଆ ଯେ ଏଇଥିପାଇଁ ପୋଷ୍ଟଟା କରିଛି, ତା ଲାଷ୍ଟ ଆଡ଼କୁ ରାଧେ ରାଧେ ଲେଖି ଦେଇଛି କି ନା ରାଧେ ରାଧେ ଫିଲ୍ମର ନାଁ, ଟାଇଟେଲ ଦେଲେ ରାଧେ ରାଧେ ଫିଲ୍ମର ନାଁ, ଏମିତି କିଛି ବି ନୁହଁ। ପୋଷ୍ଟଟା ସେ ପୋଷ୍ଟ କରିଛି ଆକ୍ଚୁଆଲି ଅରିନ୍ଦମ ଭାଇନେ ହେଲା, ହେଲେ କଣ ଚଳଚ୍ଚିତ୍ର କରିବ ବୋଲି ଏଇ ରାଧେ ରାଧେ ନାଁରେ ସେଠି ଲେଖିନାହାନ୍ତି। ରାଧେ ରାଧେ ତାଙ୍କର ଲାଷ୍ଟ ଗୋଟେ ୱାର୍ଡ ପକାନ୍ତି ଯେ ରାଧେ ରାଧେ, ଆଉ କିଛି ନା। ଶୁଣ ଖାଲି ଭାଇ ଭାସ୍କର ବାଲା ଟିକେ ବନ୍ଦ କର, ଏମିତି ଫାଲତୁ ନ୍ୟୁଜ୍ ବନ୍ଦ କର, ଠିକ ଅଛି ନା? ତୁମ ନ୍ୟୁଜ୍ ବହୁତ ଲୋକ ପାଖରେ ଯାଆନ୍ତି, ସକାଳ ହେଲେ ମାନେ ଭାସ୍କର ଚ୍ୟାନେଲ ଖୋଲିକି ବସିବେ ଲୋକମାନେ, ହେଲେ ସେଟା ନେଇକି ରିଆଲିଟି ଭାବିଦେବେ ସମସ୍ତେ ଯେ ନାଇଁ ଏଇଟା ସତରେ ଏସ ଆସିବ। ଅରିନ୍ଦମ ଭାଇ, ଅନୁଭବ ଭାଇ, ମନୋଜ ମିଶ୍ର, ଯଦି ତିନି ଜଣ ଏକାଠି ଥିଲେ ତ ଫିଲ୍ମ ତ ସେଠି ତ ଭଲ ହବ, ଆକ୍ଚୁଆଲି ସମସ୍ତେ ଚାହାନ୍ତି ଏମିତି ତିନି ଜଣ ଏକାଠି ହଉ ବୋଲି, ବଟ୍ ଏବେ କେବେ ବି ହବନି କାହିଁକିନା ଯୋଉ ପରିମାଣରେ ସିଚୁଏସନ୍ ଚାଲିଛି ଆମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ, ତ କେବେ ବି ଏଟା ହେଇପାରିବ ନା, ଅସମ୍ଭବ, କାହିଁକିନା ଫେକ୍ ନ୍ୟୁଜ୍ ତ ତମେ ଦିଅ ନା। ସିନେମାରେ ନାୟକ ଭୂମିକା ତୁଲାଉଛନ୍ତି, ଆଉ ଯେହେତୁ ମନୋଜ ମିଶ୍ରଙ୍କର ପ୍ରତିକ୍ରିୟାଟି ପଡିଛି, ସତେ ଯେମିତି ଲାଗୁଛି ଏ ସିନେମାରେ ମନୋଜ ମିଶ୍ର ହିଁ ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି। ଲାଇକ୍ କର। Thank you for watching.